ନମସ୍କାର, ହୋଲିଷ୍ଟିକ୍ ହିଲିଂକୁ ଆପଣମାନଙ୍କୁ ସ୍ୱାଗତ। ୟା ପୂର୍ବରୁ ମୁଁ ଏଇ ଲାଇଭ୍ ଆସିବାର ଉଦ୍ଦେଶ୍ୟ ହେଉଛି ଯେ ମୁଁ ହୋଲିଷ୍ଟିକ୍ ହିଲିଂ ତରଫରୁ ଆମେ 3 ଦିନ ଫ୍ରି ମାଷ୍ଟର କ୍ଲାସ୍ କରିଥିଲୁ, ଯେଉଁଥିରେ କି ଆମେ ଗ୍ରାଟିଚ୍ୟୁଡ୍ ଉପରେ ଏମ୍ଫାସିସ୍ ଦେଇଥିଲୁ, ଗ୍ରାଟିଚ୍ୟୁଡ୍ ଆଜ୍ ଏ ଟୁଲ୍। ଯେମିତି ଆମେ ବ୍ରେନ୍ର ଫଙ୍କସନିଂ ବା ମାଇଣ୍ଡର ଫଙ୍କସନିଂକୁ କେମିତି କାମନେସ୍କୁ ଆଣିପାରିବା, ଓଭର ଥିଙ୍କିଂ, ଆଞ୍ଜାଇଟି ଏସବୁ କେମିତି ଆମ ମାଇଣ୍ଡକୁ ନ ଆସିବ, ସେଇ ବିଷୟରେ ଆମେ ଚର୍ଚ୍ଚା କରିବାକୁ ସେଇ 3 ଦିନ ମାଷ୍ଟର କ୍ଲାସ୍ ଫ୍ରି ରଖିଥିଲୁ ସମସ୍ତଙ୍କ ପାଇଁ। ଜୁମ୍ରେ ହେଇଥିଲା। ତାର ଆମେ ଟପିକ୍ ରଖିଥିଲୁ ଗ୍ରାଟିଚ୍ୟୁଡ୍ ଆଜ୍ ଏ ଟୁଲ୍। ଗ୍ରାଟିଚ୍ୟୁଡ୍ର ବିଭିନ୍ନ ଦିଗ ଉପରେ ଆଲୋଚନା କରିଥିଲୁ। ସେଥିମଧ୍ୟରୁ ଗୋଟିଏ ଥିଲା ବିଷୟ ଯେ ଆମେ ଆମ ମାଇଣ୍ଡ କେମିତି ଫଙ୍କସନିଂ କରେ, କାହିଁକି ନା ଗ୍ରାଟିଚ୍ୟୁଡ୍କୁ ଟୁଲ୍ ହିସାବରେ ବ୍ୟବହାର କରିବା ପୂର୍ବରୁ ଆମକୁ ଜାଣିବା କଥା ଅଛି ଯେ ଆମେ ଆମର ମାଇଣ୍ଡର ଫଙ୍କସନିଂଟା କ'ଣ, ମାଇଣ୍ଡ କିଭଳି ଭାବରେ ଫଙ୍କସନିଂ କରେ, କେମିତି ଆମ ଉପରେ, ଶରୀର ଉପରେ ତାର କ'ଣ ପ୍ରଭାବ ପଡ଼େ। ସେସବୁ ବିଷୟରେ ଯେତେବେଳେ ଆମେ ଜାଣିବା, ତାପରେ ଆମେ ବୁଝିପାରିବା ଯେ ଗ୍ରାଟିଚ୍ୟୁଡ୍କୁ କେମିତି ଗୋଟେ ଟୁଲ୍ ଭାବରେ ବ୍ୟବହାର କରିକି ଆମ ଲାଇଫକୁ ଆଗେଇ ନେଇପାରିବା। ସେଇ ବିଷୟରେ ଆମେ ଯେତେବେଳେ କଥା ହେଇଥିଲୁ, ସେଠି ଆମେ ଆଲୋଚନା କରିଥିଲୁ ଯେ ଆମେ ସବୁ ସମୟରେ ଗୋଟେ ତିନିଟା ଟାଇମ୍ ଲାଇନ୍ ଦେଇକି ଗତି କରିଥାଉ, ପାଷ୍ଟ, ପ୍ରେଜେଣ୍ଟ ଆଉ ଫ୍ୟୁଚର। ମାଇଣ୍ଡ ସବୁବେଳେ ଚାହେଁ ଯେ ସବୁବେଳେ ପାଷ୍ଟରେ ରହିବା ପାଇଁ ଏବଂ ଫ୍ୟୁଚରରେ ରହିବା ପାଇଁ, କାହିଁକି ନା ବ୍ରେନ୍ର ଫଙ୍କସନିଂ ହେଉଛି ଆମକୁ ସର୍ଭାଇଭାଲ ଦେବା, ଆମକୁ ସେଫ୍ଟିରେ ରଖିବା। ସେଇ ସର୍ଭାଇଭାଲ ମେକାନିଜିମ୍ ପାଇଁ ସେ ସବୁବେଳେ ପାଷ୍ଟର ମେମୋରିକୁ ଧରି ରଖିଥାଏ ଏବଂ ଫ୍ୟୁଚରର କିଛି ସମ୍ଭାବନା, ଡେଞ୍ଜର ଅଛି କି, ସେଥିପାଇଁ ସେ ଫ୍ୟୁଚର ଆଡ଼କୁ ଅଧିକ ଢଳିକି ରହିଥାଏ। କିନ୍ତୁ ଆମର ଯେଉଁଟା ପ୍ରେଜେଣ୍ଟରେ ଆମେ ଆକ୍ସନ୍ ନେଉ, ଡିସିସନ୍ସ ନେଉ, କିନ୍ତୁ ପ୍ରେଜେଣ୍ଟ ପ୍ରତି ସେ ସତର୍କ ରହେ ନାହିଁ। କିନ୍ତୁ ଆମକୁ ଆଜ୍ ଏ ପର୍ସନ୍ ହିସାବରେ ଆମେ ପ୍ରେଜେଣ୍ଟରେ ରହିବା ଆମ ପାଇଁ ନିହାତି ଦରକାର, କାହିଁକି ନା ଆମେ ପ୍ରେଜେଣ୍ଟରେ ହିଁ ଆମେ ଡିସିସନ୍ ନେବା। ଯଦି ପ୍ରେଜେଣ୍ଟଟାକୁ ଆମେ ଛାଡ଼ି ଦେଉଛେ, ତାହେଲେ ଆମ ଡିସିସନ୍ ଗୁଡ଼ିକ ଆଉ କିଛି ନେଇପାରିବେନି। ଆମେ କେବଳ ପାଷ୍ଟ ଅନୁସାରେ ହିଁ ଆମେ ଚାଲିବେ। ଯେଉଁ ଗ୍ରାଟିଚ୍ୟୁଡକୁ କେମିତି ଟୁଲ୍ ଭାବରେ ନେବା, ତା ପୂର୍ବରୁ ଆମେ ମାଇଣ୍ଡର ମେକାନିଜିମଟାକୁ ଜାଣିବା ଏବଂ ବଡ଼ିର ମେକାନିଜିମ୍ ମଧ୍ୟ ଜାଣିବା, ଯାହାଦ୍ୱାରା କି ଆମେ ଭଲ ଭାବରେ ଜାଣିପାରିବା ଯେ ଗ୍ରାଟିଚ୍ୟୁଡଟା କ'ଣ ବା ଗ୍ରାଟିଚ୍ୟୁଡ ନେଇକି ଆମେ କେମିତି ଲାଇଫକୁ ଇଜି କରିପାରିବା, ସିମ୍ପଲ କରିପାରିବା ଆଉ କାମନେସ୍ ମଧ୍ୟ ଆଣିପାରିବା। ସରି, ସେଥିରେ ଆମେ ସାଧାରଣତଃ କଥା ହେଇଥିଲୁ ଯେ ଆମର ଯେଉଁ ମାଇଣ୍ଡ ଅଛି, ସେଥିରେ ଅଧିକାଂଶ ନେଗେଟିଭ ଥଟ୍ ଆମେ ରଖିଥାଉ। ତାକୁ ଆମେ କେମିତି ପଜିଟିଭଲି ରିଫ୍ରେମ୍ କରିବା, ସେଇ ବିଷୟ ନେଇ ମୁଁ ପ୍ରତିଦିନ ଲାଇଭ୍ ଆସିବି ଏବଂ ଆପଣମାନଙ୍କୁ ଜଣେଇବି ଯେ କେମିତି ଆମେ ମାଇଣ୍ଡକୁ ପଜିଟିଭିଟି ଆଡ଼କୁ ନେବା, ରିଫ୍ରେମ୍ କରିବା ଏବଂ ପଜିଟିଭ ରହିବା। ନେଗେଟିଭ ରହିଲେ ଆମ ଶରୀରରେ କ'ଣ କ'ଣ ଅସୁବିଧା ହେଉଛି, କ'ଣ କ'ଣ କେମିକାଲ୍ସ ଆମ ଦେହରେ ନିର୍ଗତ ହେଉଛି ଯେ ଆମେ ନେଗେଟିଭ ରହିଲେ, ସେସବୁ ବିଷୟରେ ମଧ୍ୟ ଆମେ ଜାଣିପାରିବା ଏବଂ ପଜିଟିଭିଟି ଦ୍ୱାରା ଆମର କେଉଁ ପ୍ରକାର ହାପି ହରମୋନ୍ସ ଆମ ବ୍ରେନ୍ ରିଲିଜ୍ କରୁଛି ଏବଂ ତାହା ଆମକୁ କେମିତି ଆମକୁ ଡିସିସନ୍ ନେବାରେ, ଆକ୍ସନ୍ ନେବାରେ କେତେ ସାହାଯ୍ୟ କରୁଛି। ଯେମିତି ଆମେ ଯଦି ପଜିଟିଭ ରହୁଛେ, ହାପି ମୋମେଣ୍ଟରେ ରହୁଛେ, ତାହେଲେ ଆମକୁ ବ୍ରେନ୍ ଡୋପାମାଇନ୍, ସେରୋଟୋନିନ୍ ଭଳିଆ ହାପି ହରମୋନ୍ସ ରିଲିଜ୍ କରିଥାଏ। ସରି, କିନ୍ତୁ ଆମେ ଯଦି ଡିପ୍ରେସିଭ ମୋମେଣ୍ଟରେ ରହିବା କି ନେଗେଟିଭ ଥଟ୍ ପାଟର୍ନରେ ରହିବା, ତାହେଲେ ଆମ ବଡି କର୍ଟିଜଲ ବୋଲି ଗୋଟେ ଷ୍ଟ୍ରେସ୍ ହରମୋନ୍ ରିଲିଜ୍ କରେ, ଯାହାକି ଆମକୁ ଶରୀର ପାଇଁ କ୍ଷତିକାରକ ଏବଂ ଶରୀରର ଇମ୍ୟୁନ୍ ସିଷ୍ଟମକୁ ବହୁତ ବାଧାପ୍ରାପ୍ତ କରିଥାଏ। ଆମକୁ କ'ଣ କରାଯାଏ ନା, ଆମେ ଯେଉଁ ନେଗେଟିଭ ଥିଙ୍କିଂ କରୁ, ଆମେ ସାଧାରଣତଃ ଆମ ମନକୁ ଦିନକୁ ପ୍ରାୟ 60,000 ଥଟ୍ ଆସେ। ସେ ଯେଉଁ 60,000 ଥଟ୍ ଆମ ପାଖକୁ ଆସେ, ସେଥିରୁ ମାକ୍ସିମମ୍ ମାନେ 80% ହେଉଛି ଯେ ଆମେ ରିପିଟେଟିଭ୍ ଥଟ୍ କରିଥାଉ। ଏହା ସାଇନ୍ସ ଦ୍ୱାରା ପ୍ରୁଭନ୍। ଯେଉଁ 90% ଆମେ ରିପିଟେଟିଭ୍ ଥଟ୍ କରିଥାଉ, ଅର୍ଥାତ୍ ଆମେ ଗତକାଲି, ତା ପୂର୍ବଦିନ ଯେଉଁ ପ୍ରକାର ଥଟ୍ ଆମ ମାଇଣ୍ଡକୁ ଆସିଛି, ଆମେ ସେଇଭଳିଆ ଥଟ୍ ମଧ୍ୟ ଆଜି ଆମ ମାଇଣ୍ଡରେ ଆମେ କରୁଥାଏ। ଏଇ ଯେଉଁ ଥଟ୍ ଆସେ 90% ରିପିଟେଟିଭ୍, ସେଥିରୁ ପ୍ରାୟ 80% ହେଉଛି ନେଗେଟିଭ୍। ତେଣୁ ଆପଣମାନେ ଇମାଜିନ୍ କରିପାରୁଥିବେ, ଆମେ ଦିନକୁ କେତେ ନେଗେଟିଭ୍ ଥଟ୍ ଆମ ପାଖରେ ରହୁଛି। ଆଉ ଏଇ ଥଟ୍ ଗୁଡ଼ାକ ହେଉଛି ଗୋଟେ ଗୋଟେ ଏନର୍ଜି। ତେଣୁ ନେଗେଟିଭ୍ ଏନର୍ଜି ଆମେ କେତେ ପ୍ରଡ୍ୟୁସ୍ କରୁଛେ ଗୋଟେ ଦିନରେ, ସେମିତି 30 ଦିନରେ ଆମ ପାଖରେ କେତେ ଏନର୍ଜି ଆମେ ନେଗେଟିଭ୍ ସୃଷ୍ଟି କରୁଛେ, 365 ଦିନ ଗୋଟେ ବର୍ଷରେ ଆମେ କେତେ ନେଗେଟିଭ୍ ଏନର୍ଜି ସୃଷ୍ଟି କରୁଛେ ଏବଂ ଆମକୁ ଯେତିକି ଯେତିକି ବର୍ଷ ହେଲାଣି, ସେତିକି ବର୍ଷ ଯଦି ଆମେ ଇଣ୍ଟୁ କରିବା, ତାହେଲେ ଆପଣ ଇମାଜିନ୍ କରନ୍ତୁ, ଆମେ କେତେ ନେଗେଟିଭ୍ ଉର୍ଜା ନିଜେ ନିଜେ କ୍ରିଏଟ୍ କରୁଛେ। ଏବଂ ଏଇ ନେଗେଟିଭ୍ ଉର୍ଜା ଆମକୁ ବଡ଼ିକୁ ସବୁବେଳେ ଷ୍ଟ୍ରେସ୍ରେ ରଖୁଛି ଏବଂ ଆମେ ମଧ୍ୟ ସେଇ ନେଗେଟିଭ୍ ଉର୍ଜା ହିସାବରେ ଆମେ ଆହୁରି ଅଧିକ ନେଗେଟିଭ୍ ଉର୍ଜା ଆଟ୍ରାକ୍ଟ କରୁଛେ। କାହିଁକିନା ଆମ ଯେତେବେଳେ ନେଗେଟିଭ୍ ଏନର୍ଜି ଭିତରେ ଆମେ ରହୁଛେ, ସେଇ ନେଗେଟିଭ୍ ଏନର୍ଜି ଆମର ଫ୍ରିକ୍ୱେନ୍ସି ହେଇ, ଭାଇବ୍ରେସନ୍ ହେଇକି ୟୁନିଭର୍ସକୁ ଯାଉଛି। ଆମେ ସମସ୍ତେ ଜାଣିଛେ, ବିଶ୍ୱର ସବୁ କିଛି ଆମର ଏନର୍ଜି ଉପରେ ହିଁ ବେସ୍ କରିଛି। ଏନର୍ଜି କ୍ରିଏଟ୍ ହଉନି କି ଡେଷ୍ଟ୍ରୟ ହଉନି, ଏନର୍ଜି ଟ୍ରାନ୍ସଫର୍ମ ହେଉଛି। ଗୋଟେ ଫର୍ମରୁ ଆର ଫର୍ମକୁ ଟ୍ରାନ୍ସଫର ହେଉଛି, ଟ୍ରାନ୍ସଫର୍ମ ହେଉଛି। ତେଣୁ ଆମେ ଯେଉଁ ନେଗେଟିଭ୍ ଏନର୍ଜି ଆମେ ଆମ ବଡ଼ିରୁ ଯାଉଛି, ସେଇ ନେଗେଟିଭ୍ ଫ୍ରିକ୍ୱେନ୍ସି ଗୁଡ଼ିକ negative situations, negative opportunities, negative events ଆମ ଲାଇଫକୁ ଆଟ୍ରାକ୍ଟ କରିକି ଆଣୁଛି। ତେଣୁ ଆମେ ଏଇ ନେଗେଟିଭ୍ ଏନର୍ଜିକୁ ବା ନେଗେଟିଭ୍ ଥଟ୍ ପ୍ରୋସେସରୁ କେମିତି ଆମେ ତାକୁ ପଜିଟିଭିଟିକୁ ଆଣିବା? ଆଉ ଗୋଟିଏ କଥା ଯାହାକି ଆମକୁ ବିବ୍ରତ କରେ, ତାହା ହେଉଛି ନେଗେଟିଭ୍ ଥଟ୍ ଗୁଡ଼ିକ ଅଟୋ କ୍ରିଏଟେଡ୍। ଅଟୋମେଟିକ୍ ଆମ ମାଇଣ୍ଡକୁ ନେଗେଟିଭ୍ ଥଟ୍ ବହୁତ ଇଜିଲି ଆସେ, ଆମକୁ କିଛି କରିବାକୁ ପଡ଼େନି। ଆମେ ଯଦି ଗୋଟେ ଇଭେଣ୍ଟ, ଗୋଟେ ସିଚୁଏସନ୍ସ ଦେଖିଲେ, ଭାବିଦେଲେ, ତାପରେ ସେ ତାର ଭାଇ ବନ୍ଧୁକୁ ଧରିକି ସେ ନେଗେଟିଭ୍ ଥଟ୍ ତାପରେ ପରେ ଆସିଯାଏ, ଅଟୋ କ୍ରିଏଟ୍। ସେଥିପାଇଁ କୁହାଯାଏ, negative thoughts are auto created। କିନ୍ତୁ ପଜିଟିଭ୍ ଥଟ୍ ଗୁଡ଼ା କ'ଣ ହୁଏ ନା, ଆମକୁ ନିଜକୁ କ୍ରିଏଟ୍ କରିବାକୁ ପଡ଼େ। ସେଥିପାଇଁ ଆମେ ଅଧିକାଂଶ ସମୟରେ ପଜିଟିଭ୍ ଥଟ୍ କ୍ରିଏଟ୍ କରୁନା। ଆମ ପାଖକୁ ଯାହା ଇମିଡ଼ିଏଟଲି ଯେଉଁ ଥଟ୍ ଆସି ପହଞ୍ଚିଗଲା, ଆମେ ସେଇ ଥଟ୍କୁ ଧରିଥାଉ। କିନ୍ତୁ ଆମେ ଯେତେବେଳେ ଜାଣିପାରୁଛେ ଯେ ନେଗେଟିଭ୍ ଥଟ୍ ଗୁଡ଼ିକ ନେଗେଟିଭ୍ ଏନର୍ଜି ପ୍ରଡ୍ୟୁସ୍ କରୁଛନ୍ତି ଏବଂ ନେଗେଟିଭ୍ ଏନର୍ଜି ଦ୍ୱାରା ଆମର ନେଗେଟିଭ୍ ଇମୋସନ୍ସ, ବଡ଼ିରେ ଫିଲିଙ୍ଗସ୍, ଇମୋସନ୍ସ ଗୁଡ଼ାକ ଜେନେରେଟ୍ ହେଉଛି ଏବଂ ଏଇ ନେଗେଟିଭ୍ ଇମୋସନ୍, ଫିଲିଙ୍ଗସ୍ ଗୁଡ଼ିକ ଆମର ଶରୀରକୁ ୱିକ୍ କରୁଛି, ଆମର ଇମ୍ୟୁନ୍ ସିଷ୍ଟମକୁ ୱିକ୍ କରୁଛି, ଆମ ଦେହରେ ଷ୍ଟ୍ରେସ୍ ହରମୋନ୍ ଅଧିକ ନିର୍ଗତ ହେଉଛି ଆଉ ଯେଉଁଠିକି ଆମ ଶରୀରରେ ହାପି ହରମୋନ୍ସ ବି ଅଛି, ଆମେ ତାକୁ ୟୁଟିଲାଇଜ୍ କରିପାରୁନେ, ଯେହେତୁ ଆମେ ନେଗେଟିଭ୍ ଲୁପ୍ରେ ରହୁଛେ। ଏଇ ଜିନିଷ ଯେତେବେଳେ ଆମେ ବୁଝିଯିବେ, ତାହେଲେ ଆମେ ନିଜକୁ ଯେତେବେଳେ ଆମ ମାଇଣ୍ଡକୁ ନେଗେଟିଭ୍ ଥଟ୍ ଆସୁଛି, କେଉଁ ପରିସ୍ଥିତି ହଉ ନା କାହିଁକି, କାରଣ ଆମ ଜୀବନରେ ସମସ୍ୟା, ଚ୍ୟାଲେଞ୍ଜ, ଷ୍ଟ୍ରଗଲ୍ ନିଶ୍ଚିତ ଭାବରେ ତ ଆସିବ, କିନ୍ତୁ ସେଇ ସମୟରେ ଆମେ ସେଇ ନେଗେଟିଭ୍ ଥଟ୍ ପାଟର୍ନକୁ କେମିତି ଆମେ ରିଫ୍ରେମ୍ କରିପାରିବା ପଜିଟିଭରେ, ସେଇଟା ହେଉଛି ଆମ ପାଇଁ ଚ୍ୟାଲେଞ୍ଜ। କିନ୍ତୁ ଏହାକୁ ଯଦି ଆମେ ବାରମ୍ବାର ରିପିଟେସନରେ କରିବା, ଏହା ଆମ ପାଇଁ କେବେ ଚ୍ୟାଲେଞ୍ଜ ରହିବନି। ଏହା ଗୋଟେ ସ୍ୱାଭାବିକ ପ୍ରକ୍ରିୟାରେ ପରିଣତ ହେଇଯିବ। ପ୍ରଥମ ପ୍ରଥମ ଆମକୁ କଷ୍ଟ କରିବାକୁ ପଡ଼ିବ, ଆମକୁ ବସିକି ପ୍ରତି ନେଗେଟିଭ୍ ଥଟ୍କୁ ରିଫ୍ରେମ୍ କରିବାକୁ ପଡ଼ିବ ପଜିଟିଭରେ। କିନ୍ତୁ ଆମେ ଯେତେବେଳେ ଏହାକୁ ପ୍ରାକ୍ଟିସରେ ପରିଣତ କରିବା, ବାରମ୍ବାର ସେଇଭଳିଆ କରିବା। 90 ଦିନ ପର୍ଯ୍ୟନ୍ତ କଲେ କରିବା ଯଦି ଆମେ ରିପିଟେଡଲି, ତାହେଲେ ଏଇଟା ଆମର ଗୋଟେ ଥଟ୍ ପ୍ୟାଟର୍ନରେ ପରିଣତ ହେଇଯିବ ଆଉ ଆମ ପାଖକୁ ନେଗେଟିଭ ଥିଙ୍କିଂ ଆସିବ ନାହିଁ। ଆମେ ଯାହା ବି ଦେଖିବା, ଯାହା ବି ଆମ ଇଭେଣ୍ଟରେ ପାର୍ଟିସିପେଟ୍ କରିବା, ଆମ ପାଖରେ ସବୁବେଳେ ପଜିଟିଭିଟି ଦେଖାଯିବ। ନେଗେଟିଭ ଆଖିରେ ଆମେ ଆଉ ଦେଖିବାନି, କାହିଁକି ନା ଆମେ ଆମ ବ୍ରେନ୍କୁ ସେଇ ଅନୁସାରେ ରିୱାରିଂ କରିଛେ ଯେ ପଜିଟିଭିଟି ଦେଖିବା ପାଇଁ। ତେଣୁ ଏଇ ନେଗେଟିଭରୁ ପଜିଟିଭକୁ ଆସିବାକୁ ହେଲେ ଆମମାନଙ୍କୁ ପ୍ରଥମେ ଆୱାରନେସ୍ରେ ରହିବାକୁ ପଡ଼ିବ। ଆମେ ନିଜେ ଆୱାର ହେବା ଯେ ଆମେ କ'ଣ ଥିଙ୍କିଂ କରୁଛେ, ସକାଳୁ ଉଠିଲା ପରଠାରୁ ରାତି ଶୋଇଲା ପର୍ଯ୍ୟନ୍ତ ଆମେ କେଉଁ ପ୍ରକାର ଥିଙ୍କିଂ କରୁଛେ। ଯଦି ଆମେ ଟିକେ ମାଇଣ୍ଡଫୁଲ୍ ହେଇକି ସାଇଲେଣ୍ଟଲି ଅବଜର୍ଭ କରିବା, ତାହେଲେ ଆମର ଆୱାରନେସ୍ରେ ନିଶ୍ଚିତ ଆମେ ରହିବା ଯେ ପ୍ରକୃତରେ ଏଇ ଯେଉଁ ଥଟ୍ ମୋ ପାଖକୁ ଆସୁଛି, ମୋତେ ମୋର ଲାଇଫକୁ ଇମ୍ପ୍ରୁଭ୍ କରିବାକୁ ଏଇ ଥଟ୍ ହେଲ୍ପଫୁଲ୍ କିମ୍ବା ଏଇ ଥଟ୍ ମୋ ଲାଇଫକୁ କିଛି ପ୍ରୋଗ୍ରେସ୍ ଆଡ଼କୁ ନଉନି କି ବ୍ୟାରିୟର ହିସାବରେ, ମୋ ଲାଇଫର ଗ୍ରୋଥର ବ୍ୟାରିୟର ହିସାବରେ ଏଇ ଥଟ୍ ମୋ ପାଖକୁ ଆସୁଛି। ଯେମିତି ଆପଣମାନେ ଦେଖିଥିବେ, ଆମେ ଯେତେବେଳେ ଦେହ ଟିକେ ଖରାପ ହୁଏ, ଆମେ ସାଧାରଣତଃ ବ୍ୟସ୍ତ ହେଇକି କହୁ, "ମୁଁ ଅସୁସ୍ଥ ଅଛି।" ମୁଁ ଅସୁସ୍ଥ ଅଛି ବୋଲି ନିଜେ ତ ଭାବୁ, କହୁ, ଘର ଭିତରେ ତ ପରିବାର ଭିତରେ କହୁ। ପୁଣି ଆମେ ଫୋନ୍ କରି ଆମର ବନ୍ଧୁ ବାନ୍ଧବ ଯିଏ ବି ଥାଆନ୍ତୁ, ସେଇ ସମୟରେ ଆମେ ସମସ୍ତେ କୁହନ୍ତୁ, "ମୋ ଦେହ ଭଲ ନାହିଁ, ମୁଁ ବହୁତ ଅସୁସ୍ଥ।" କାର୍ଯ୍ୟକ୍ଷେତ୍ରକୁ ଗଲେ ବି ସେଠି ଆମେ କହୁ, "ନାଇଁ, ମୋ ଦେହ ବହୁତ ଅସୁସ୍ଥ।" ଅସୁସ୍ଥ, ଅସୁସ୍ଥ ବୋଲି ଆମେ ସେଇ ୱାର୍ଡକୁ ଦିନରେ କେତେ ପରିମାଣରେ କହୁ, ତାର ସୀମା ନାହିଁ। ତା ଦ୍ୱାରା କ'ଣ ହୁଏ ନା, ମୁଁ ଯାହା କହିଲି ଯେ ପ୍ରତି ଥିଙ୍କିଂ ଆମର ୱାର୍ଡସ୍, ମୁଁ ବି ୱାର୍ଡସ୍, ମୁଁ କଥା ହେଉଛି, ମୋର ଏନର୍ଜି ମଧ୍ୟ ଆପଣମାନଙ୍କ ପାଖକୁ ଯାଉଛି। ତେଣୁ ୱାର୍ଡସର ମଧ୍ୟ ଏନର୍ଜି ଅଛି। ତାହେଲେ ଆମେ ଯେତେବେଳେ ଅସୁସ୍ଥତାଟା କହୁଛେ, ଗୋଟେ ନେଗେଟିଭ ୱାର୍ଡ କହୁଛେ। ତେଣୁ ସେଇ ଯୋଉ ନେଗେଟିଭ ୱାର୍ଡ ଆମେ କହୁଛେ ବାରମ୍ବାର ବାରମ୍ବାର ବାରମ୍ବାର, ଆମର ବ୍ରେନ୍ ସବକନସିୟସ୍ ମାଇଣ୍ଡ ପାଖରେ କୋଉଟା ଆପଣଙ୍କ ପାଇଁ ଭଲ, କୋଉଟା ଖରାପ ସେ ଜାଣେନି। କୋଉଟା ଠିକ, କୋଉଟା ଭୁଲ ସେ ବି ଜାଣେନି। ସେ କେବଳ ଜାଣେ ଆପଣଙ୍କର ଫିଲିଙ୍ଗସ୍, ଆପଣଙ୍କର ଇମୋସନ୍ସକୁ। ଯଦି ଆପଣ ସେଇ ଫିଲିଂ ନେଇକି, ମୁଁ ଅସୁସ୍ଥ ଫିଲିଂ ନେଇକି ଆପଣ ବାରମ୍ବାର ସେ ଅସୁସ୍ଥତାକୁ କହୁଛନ୍ତି, ତାହେଲେ ଆପଣଙ୍କର ସବକନସିୟସ୍ ମାଇଣ୍ଡ ମଧ୍ୟ ସେଇ ଅସୁସ୍ଥତାକୁ ଧରିବ। ଏବଂ ଏଇ ସବକନସିୟସ୍ ମାଇଣ୍ଡ ହେଉଛି, ତା ପାଖରେ 90% ପାୱାର ଅଛି। ସେ ଆମ ଲାଇଫକୁ 90% କଣ୍ଟ୍ରୋଲ କରେ। ଯେତେବେଳେ ଆମେ ଏଇ ଅସୁସ୍ଥତା ଫିଲିଂଟା ଦଉଛେ ଏବଂ ଏଇ ସବକନସିୟସ୍ ମାଇଣ୍ଡ ତାକୁ ଟ୍ରାପ୍ କରୁଛି, ତାହେଲେ ସେ ଆମକୁ ଆଉ କ'ଣ ଦବ? ସେଇ ଅସୁସ୍ଥତା ହିଁ ଦବ। କାରଣ ତା ପାଖରେ ସେ ଜାଣିନି ସୁସ୍ଥତା, ଅସୁସ୍ଥତା। ସୁସ୍ଥତା ଆପଣଙ୍କୁ ଦରକାର କି ନ ଦରକାର, କି ଅସୁସ୍ଥତା ଆପଣଙ୍କ ପାଇଁ ଦରକାର, କି ଆପଣ ବ୍ୟସ୍ତ ହେଇକି ଅସୁସ୍ଥତା ବିଷୟରେ ପ୍ରକାଶ କରୁଛନ୍ତି। ସେ ୱାର୍ଡ, ସେଣ୍ଟେନ୍ସ, ଥିଙ୍କିଂ ଏଗୁଡ଼ା କିଛି ବୁଝୁନି। ସେ ବୁଝୁଛି ଆପଣଙ୍କର ଫିଲିଙ୍ଗସ୍ ଆଉ ଇମୋସନ୍ସକୁ। ତାହେଲେ ଆମେ ସେଇ ଜାଗାରେ କେତେ ନେଗେଟିଭିଟି ଆଣୁଛେ ଏବଂ ଆମ ପାଖକୁ ଅସୁସ୍ଥତାଟା ଆହୁରି ଅଧିକ ପରିମାଣରେ ଆମ ପାଖେ ଆମେ ନିଜେ ହିଁ ଆମେ ନିଜେ ଆଟ୍ରାକ୍ଟ କରୁଛେ। ତେଣୁ ମୋର କହିବାର ଉଦ୍ଦେଶ୍ୟ ହେଉଛି ଆଜି ଯେ ଆମେ ଏଇ ନେଗେଟିଭ ଥଟ୍ ପ୍ୟାଟର୍ନରୁ ବାହାରିବା, ଆସ୍ତେ ଆସ୍ତେ ଆମେ ପଜିଟିଭିଟି ୱାର୍ଡ, ସେଣ୍ଟେନ୍ସକୁ ଆପଣେଇବା। ଏହା ଦିନକରେ ହେବ ନାହିଁ, କିନ୍ତୁ ଅସମ୍ଭବ ବି ନୁହେଁ। ଏହା ବହୁତ ଲୋକ କରିଛନ୍ତି, ମୁଁ ମଧ୍ୟ କରିଛି। ଆମେ ମଧ୍ୟ ବ୍ଲୁ ପ୍ରିଣ୍ଟ ଆମର ଚେଞ୍ଜ କରିଛୁ ଯେ ଏଇ ନେଗେଟିଭ ଥଟ୍ ପ୍ୟାଟର୍ନରୁ କେମିତି ପଜିଟିଭିଟି ଆଡ଼କୁ ଯିବାକୁ ପଡ଼ିବ କି କୋଉଭଳି ଭାବରେ ରିଫ୍ରେମ୍ କରିବାର ଅଛି। ମୁଁ ଅସୁସ୍ଥ ଅଛି, ଯଦି ଆପଣ ଅସୁସ୍ଥତା ଅନୁଭବ କରୁଛନ୍ତି, କିନ୍ତୁ ତାକୁ କୁହନ୍ତୁ, "ମୁଁ ସୁସ୍ଥ ଅଛି, ମୁଁ ସୁସ୍ଥ ହେବି।" ତାହେଲେ ଆପଣ ପଜିଟିଭ ଭାଇବ୍ରେସନ ଆପଣଙ୍କର ସୃଷ୍ଟି ହେବ, ଯାହାଫଳରେ ଆପଣ ଯୋଉ ଅସୁସ୍ଥତାରେ ଅଛନ୍ତି, ତାହା ବହୁତ ଶୀଘ୍ର ଆପଣଙ୍କୁ ହିଲିଂ ଆଡ଼କୁ ନେଇପାରିବ। କିନ୍ତୁ ଆପଣ ଯଦି ସବୁବେଳେ ଅସୁସ୍ଥତା ଅସୁସ୍ଥତା କହିବେ ଏବଂ ସେଇ ଅସୁସ୍ଥତା ଫିଲିଂକୁ ଅଧିକ ମାତ୍ରାରେ ନେବେ, ହୁଏତ ଆପଣଙ୍କର ହିଲିଂ ପ୍ରୋସେସ୍ ଡେରି ହେଇପାରେ। ତେଣୁ ଆମେ ଯେତେବେଳେ ବି ନେଗେଟିଭ ଥିଙ୍କିଂରେ ରହୁଛେ, ତାକୁ ଆମେ ପଜିଟିଭ ଆଡ଼କୁ ନେବା। କାହିଁକି ନା ମୁଁ ଆପଣମାନଙ୍କୁ ବୁଝେଇଲି ଯେ ନେଗେଟିଭ ଥିଙ୍କିଂରେ ରହିଲେ, କାହା ପ୍ରତି ନେଗେଟିଭ କହିଲେ, ନେଗେଟିଭ ଭାବିଲେ, ତାର ଇଫେକ୍ଟଟା ଆମ ଶରୀରରେ କୋଉ ଭଳି ଭାବରେ ପଡୁଛି। ଏଇଟା ହୁଏତ ଆପଣଙ୍କୁ ବହୁତ ସିମ୍ପଲ ଲାଗିଥାଇପାରେ, କିନ୍ତୁ ଏହାର ପ୍ରଭାବ ଅଧିକ ଅଛି। ଆମ ଶରୀରକୁ ଯଦି ସ୍ୱାସ୍ଥ୍ୟକର ଶରୀର ପାଇବାକୁ ଅଛି, ଆମ ମେଣ୍ଟାଲକୁ ଯଦି ଆମେ କାମନେସ୍ରେ ରଖିବାକୁ ଅଛି, ଆମର ଡିସିସନ୍ କ୍ଲାରିଟି ସବୁ ଭଲ ଭାବରେ ନେବାକୁ ଅଛି, ତାହେଲେ ଆମକୁ ଏଇ ପଜିଟିଭ ମାଇଣ୍ଡସେଟ୍କୁ ଆସିବାକୁ ପଡ଼ିବ ଏବଂ ନେଗେଟିଭିଟିକୁ ଛାଡ଼ିବାକୁ ପଡ଼ିବ। ଆଶା କରୁଛି ଆପଣମାନେ ଏଇ ଛୋଟ କଥାକୁ ବିଚାର କରିବେ ଏବଂ ଆପଣ ଲାଇଫରେ ୟୁଜ୍ କରିବେ। ଆଜି ପାଇଁ ମୁଁ ଏତିକି କହୁଛି। ମୁଁ କାଲି ମଧ୍ୟ ଲାଇଭ୍ ଆସିବି। ଏମିତି ଛୋଟ ଛୋଟ ଟପିକ୍ ନେଇକି ମୁଁ ଲାଇଭ୍ରେ ଆସୁଛି। ମୋର ଉଦ୍ଦେଶ୍ୟ ହେଲା ଯେ ମୁଁ ଯାହା ନଲେଜ ଗେନ୍ କରିଛି, ସେଇ ନଲେଜକୁ ମୁଁ ଅନ୍ୟମାନଙ୍କ ପାଖରେ ପହଞ୍ଚେଇବି ଏବଂ ସେମାନେ ମଧ୍ୟ ସେଇ ନଲେଜର ଗୂଢ଼ତାକୁ ବୁଝିବେ ଏବଂ ନିଜ ଲାଇଫରେ ଆପ୍ଲାଏ କରିବେ ଏବଂ ନିଜ ଜୀବନକୁ ବହୁତ ସୁନ୍ଦର ଭାବରେ ଗଢ଼ିବେ, ଶାନ୍ତି ଭାବରେ ଗଢ଼ିବେ ଏବଂ ଖୁସିରେ ଗଢ଼ିବେ। ତାହେଲେ ଆଜି ପାଇଁ ଏତିକି। ଆପଣମାନେ ସମସ୍ତଙ୍କୁ ମୋର ଧନ୍ୟବାଦ। ଆପଣମାନେ ଯୋଗ ଦେଇଛନ୍ତି ଏବଂ ମୋର କିଛି ପଦ କଥା ଶୁଣିଛନ୍ତି। ତେଣୁ ହୋଲିଷ୍ଟିକ୍ ହିଲିଂ ତରଫରୁ ମୁଁ ରଖୁଛି। ଆପଣମାନଙ୍କର ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ, ନମସ୍କାର, ଧନ୍ୟବାଦ।